ମାସ ହିଁ ନାହିଁ। If you are not reborn, ଯଦି ଆପଣ ପୁନର୍ଜନ୍ମ ହେଇନାହାନ୍ତି, it is not no way you are celebrating Christmas. ଆପଣ କୌଣସି ଭାବରେ ଖ୍ରୀଷ୍ଟ ମାସ ପାଳନ କରୁନାହାନ୍ତି। What is Mass? ଏଇ ମାସ ଶବ୍ଦର ଅର୍ଥ କଣ? Mass means worship. ମାସର ଅର୍ଥ ହଉଛି ଉପାସନା। So if you want to worship Christ, anointed worship, ଯଦି ଆପଣ ଖ୍ରୀଷ୍ଟଙ୍କର ଅଭିଷିକ୍ତ ଆରାଧନା କରିବା ପାଇଁ ଚାହୁଁଛନ୍ତି, amen. Christ means anointed. କାହିଁ ଖ୍ରୀଷ୍ଟଙ୍କର ଅର୍ଥ ହଉଛି ଅଭିଷେକ Mass means worship. ଆଉ ମାସର ଅର୍ଥ ହଉଛି ଉପାସନା। Your worship should be under anointing of God. ଆପଣଙ୍କର ଉପାସନା ଆରାଧନା ଅଭିଷେକ ଆଧାରିତ ହେବା ଦରକାର। Not on cake cuttings, କେକ୍ କାଟିବା ନୁହଁ, not on new dresses, ନୂଆ ପୋଷାକ ପିନ୍ଧିବା ନୁହଁ, not on carols, ଆଉ ଏ କାରସ ଗୀତ ନାଚ କରିବା ନୁହଁ, not on all these traditions and dogmas. ଆଉ ଏ ରୀତିନୀତି ଏ ସିଦ୍ଧାନ୍ତ ସବୁ ନୁହଁ। It is worshiping you all alone in the house, in the church, in the work, in the congregation, wherever you are. If you be under that anointed worship, you are eligible for the Christmas. ଆପଣଙ୍କ ଘରେ ମଣ୍ଡଳୀରେ ଆପଣଙ୍କ କାର୍ଯ୍ୟ କ୍ଷେତ୍ରରେ ଯଦି ଆପଣ ଉପାସନା କରୁଛନ୍ତି ଆରାଧନା କରୁଛନ୍ତି ତେବେ ଆପଣ ଖ୍ରୀଷ୍ଟମାସ ପାଇଁ ଯୋଗ୍ୟ ଅଟନ୍ତି। Did you ever celebrate that Christmas? ଆପଣ ଏଭଳି ଖ୍ରୀଷ୍ଟ ମାସକୁ କେବେ ପାଳନ କରିଛନ୍ତି? How many people celebrated that kind of Christmas? Please raise your ଆପଣ hand. ମାନେ କେତେ ଜଣ ଏଭଳି ଖ୍ରୀଷ୍ଟମାସ କୁ ପାଳନ କରିଛନ୍ତି? ଦୟାକରି ହାତ ଉଠାନ୍ତୁ। Very openly, I said I used to smoke, I used to drink, I gave it up. ମୁଁ Jesus ଖୋଲା gave it ମନରେ up. କହିଲି ମୁଁ ମଦ ପିଉଥିଲି, ମୁଁ ସିଗାରେଟ ମଦ ଟାଣୁଥିଲି, କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ଆସିଲେ ମତେ ବଦଳେଇଛନ୍ତି। Now why can't you tell that you have that Christmas or not? ଆପଣ କାହିଁକି ତେବେ କହିବେ ନାହିଁ ଆପଣ ଏଭଳି ଖ୍ରୀଷ୍ଟମାସ ପାଳନ କରିଛନ୍ତି ନା ନାହିଁ? I had that Christmas. ମୁଁ ଏଭଳି ଖ୍ରୀଷ୍ଟମାସ ପାଳନ କରିଅଛି। How many people had that Christmas? Please raise your hands. ଆପଣ ମାନେ କେତେ ଜଣ ଏଭଳି ଖ୍ରୀଷ୍ଟମାସ ପାଳନ କରିଛନ୍ତି? ଆପଣ ମାନେ ଦୟାକରି ହାତ ଉଠାନ୍ତୁ। Amen. I could see only few. ମୁଁ କେବଳ ଅଳ୍ପ କେତେଙ୍କର ହାତ ଦେଖୁଛି। Are we Christians or not? ଆମମାନେ ଖ୍ରୀଷ୍ଟିଆନ ନୁହଁ। Don't say you're Christian. ଆପଣ ମାନେ କଣ ଖ୍ରୀଷ୍ଟିଆନ କହିବା ପାଇଁ ଲଜ୍ଜିତ? If you don't celebrate Christmas, how can you be a Christmas? ଯଦି ଆପଣ ମାନେ ଖ୍ରୀଷ୍ଟମାସ କୁ ପାଳନ କରୁନାହାନ୍ତି ଆପଣ କେମିତି ଖ୍ରୀଷ୍ଟିଆନ ହେବେ? I am not saying December 25th. ମୁଁ କହୁନାହିଁ ଡିସେମ୍ବର 25 କୁ ପାଳନ କରିବାଟା। I am saying anointed worship. ମୁଁ କହୁଛି ଅଭିଷେକ ଆରାଧନାର କଥା। Amen. Amen. That is the real Christmas. ତାହା ହଉଛି ପ୍ରକୃତ ଖ୍ରୀଷ୍ଟମାସ। Then only you are eligible to be called as Christian. ଆଉ ତେବେ ଯାଇକିରି ଆପଣ Hallelujah. ଖ୍ରୀଷ୍ଟିଆନ କହିବା ଯୋଗ୍ୟ ହେବେ। Acts 11:26. ଆଉ ପ୍ରେରିତ 11 ପର୍ବ ତାର 26 ପଦକୁ ପଢିବା। What it is written in Acts 11:26. 11 ପ୍ରେରିତ 11 ପର୍ବ 26 ପଦରେ କଣ ଲେଖା ଅଛି? Hallelujah. ହାଲେଲୁୟା। ପ୍ରେରିତ 11 ତାର 26 ପଦରେ ପୁଣି ସେ ତାଙ୍କୁ ପାଇ ଆନ୍ତିଖିଆକୁ ଘେନି ଆସିଲେ। ସେମାନେ ସମ୍ପୂର୍ଣ୍ଣ 1 ବର୍ଷ ପର୍ଯ୍ୟନ୍ତ ମଣ୍ଡଳୀର ସହିତ ରହି ଅନେକ ଲୋକଙ୍କୁ ଶିକ୍ଷା ଦେଲେ। ପୁଣି ଆନ୍ତିଖିଆରେ ଶିଷ୍ୟମାନେ ପ୍ରଥମରେ ଖ୍ରୀଷ୍ଟିଆନ ବୋଲି ଆଖ୍ୟାତ ହେଲେ। Amen. ଆମେନ୍। Did they had anointed worship or not? ଏମାନେ ଅଭିଷେକ ଉପାସନା କରିଥିଲେ ନା ନୁହଁ? When they had the anointed worship, only they are called Christians at Antioch. ସେମାନେ ଅଭିଷେକ ଆରାଧନା ପରେ ହିଁ ଆନ୍ତିକିଓରେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। Amen. ଆମେନ୍। When they had received that anointing ଯେତେବେଳେ ସେମାନେ ସେ ଅଭିଷେକ ପ୍ରାପ୍ତ ହେଲେ on the day of Pentecost. ପେଣ୍ଟିକୋସ୍ତ ଦିନରେ। Hallelujah. ଆମେନ୍। Acts 2nd chapter they received that anointing. ପ୍ରେରିତ 2 ପର୍ବରେ ସେମାନେ ସେ ଅଭିଷେକକୁ ପାଇଲେ। Acts 11th chapter they are called Christians. ଆଉ ପ୍ରେରିତ 11 ପର୍ବରେ ସେମାନେ ଖ୍ରୀଷ୍ଟିଆନ ବୋଲି ନାମିତ ହେଲେ। After receiving the anointing, ଅଭିଷେକ ପାଇଲା ପରେ they have to live the fruit. They have to bear the fruit of Christianity, Christ. ଆଉ ସେମାନେ ଖ୍ରୀଷ୍ଟଙ୍କର ଫଳ ଧାରଣ କରିବାର ରହିଥିଲା। Amen. ଆମେନ୍। So that Christianity, that Christianity, the Christ Christian means Christ inside. ଆଉ ଖ୍ରୀଷ୍ଟିଆନ ଅର୍ଥ ହଉଛି ଖ୍ରୀଷ୍ଟ ଆମମାନଙ୍କ ଅନ୍ତରରେ, Amen. ଆମମାନଙ୍କ ଭିତରେ। Christian means Christ in. ଆଉ ଖ୍ରୀଷ୍ଟିଆନ ଅର୍ଥ ହଉଛି ଖ୍ରୀଷ୍ଟିଆନ ଆମମାନଙ୍କ ଭିତରେ। Christmas means anointed worship. ଆଉ ଖ୍ରୀଷ୍ଟମାସର ଅର୍ଥ ହଉଛି ଅଭିଷେକ ଆରାଧନା। That means ତାର ଅର୍ଥ the word is Jesus. ଆଉ ଯୀଶୁ ଖ୍ରୀଷ୍ଟ ହଉଛନ୍ତି ବାକ୍ୟ। And Jesus is anointed. ଆଉ ଯୀଶୁ ଅଭିଷିକ୍ତ। And that word, anointed word, stays in you. ଆଉ ଯେତେବେଳେ ସେ ଅଭିଷିକ୍ତ ବାକ୍ୟ ତୁମ ଭିତରେ ରହିବ And you come under that anointing to worship Jesus. ଆଉ ଯେତେବେଳେ ସେଇ ଅଭିଷେକ ନେଇ ତୁମେ ତାଙ୍କର ଉପାସନା କରିବ Then only you are Christian. ଆଉ ତେବେ ଯାଇକିରି ଆପଣ ମାନେ ଖ୍ରୀଷ୍ଟିଆନ।